ସରସ୍ୱତୀ ଶିଶୁ ମନ୍ଦିର ପୁରୁଷୋତ୍ତମପୁରରେ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ସନ୍ତୋଷ କୁମାର ପଣ୍ଡା ପରିଚାଳନା କରିଥିଲେ। ଶ୍ରୀମତୀ ପ୍ରମୋଦିନୀ ସାହୁ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଅତିଥି ଶ୍ରୀଯୁକ୍ତ ପ୍ରସେନଜିତ ଦାସ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଡାକୁଆ କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ କହିଥିଲେ। ଅଷ୍ଟମ ଶ୍ରେଣୀର ଭଉଣୀ ସିମ୍ରାନ ପାତ୍ର ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜୀବନୀ ବିଷୟରେ କହିଥିଲେ। ଦୈନନ୍ଦିନ ଜୀବନରେ ଗଣିତକୁ କିପରି କାର୍ଯ୍ୟକାରୀ କରାଯାଇପାରିବ ତାହାକୁ ଅତି ସୁନ୍ଦର ଭାବରେ ଆଜିର ଅତିଥି ମହୋଦୟ ଉପସ୍ଥାପନ କରିଥିଲେ। ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ତାରିଣୀ ଗୁରୁଜୀ, ବିରଳ ଗୁରୁଜୀ, ପ୍ରଣବ ଗୁରୁଜୀ ଓ ନୀଳାଞ୍ଚଳ ଗୁରୁଜୀ ପ୍ରାର୍ଥନା ମଣ୍ଡପ ସଜାଇଥିଲେ। ଶ୍ରୀମତୀ ସୁଚିତ୍ରା ପଣ୍ଡା ଓ ନିବେଦିତା ପଣ୍ଡା ଫୁଲମାଳ ପ୍ରସ୍ତୁତି କରିଥିଲେ। ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରୀମତୀ ସୁନାରାଣୀ ପାଳଙ୍କ ନିର୍ଦ୍ଦେଶରେ ଦଶମ ଶ୍ରେଣୀର ମୌସୁମୀ ଭଉଣୀ ଅତି ସୁନ୍ଦର ଭାବରେ ସଙ୍ଗୀତ ଗାନ କରିଥିଲେ। ପରିଶେଷରେ ଭଗବାନ ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା ଓ ବାହନ ଚାଳକ ଭାଇମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ପୁରୁଷୋତ୍ତମପୁରରୁ ବିଜୟ କୁମାର ସସ୍ମଲ, ପ୍ରଗତି ଟିଭି।